ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ କରିବା ଛୁଇଁ ଆଳୁ ବଡ଼ି ଆଉ ବେସର ତରକାରୀ। ସୋ ଯେହେତୁ ଏଇଟା ଗୋଟେ ଓଡ଼ିଆ ରେସିପି, ସେଥିପାଇଁ ମୁଁ ଆଜି ଓଡ଼ିଆରେ ହିଁ କହୁଛି। ପ୍ରଥମେ ମୁଁ ଏଠି କଡ଼େଇ ନେଇଯାଇଥିଲି, ସେଥିରେ କିଛି ପାଣି ନେଇଯାଇଥିଲି। ପାଣି ବଏଲ୍ଡ ହେବା ପରେ ସେଥିରେ ମୁଁ ଲୁଣ ଆଉ ହଳଦୀ ପକାଇ ନେଇଛି। ତାପରେ ଆଳୁ ଗୁଡ଼ିକ ଦେଖନ୍ତୁ, ଏଇ ଟାଇପ୍ର ପିସେସ୍ରେ କାଟିକି ଆ ଦେହରେ ମୁଁ ପକାଇ ଦେଇଛି। ଏବେ ଆକୁ କିଛି ସମୟ ପାଇଁ ବଏଲ୍ଡ ହେବା ପାଇଁ ଛାଡ଼ିଦେବା, ଯେମିତିକି ଆଳୁ ଆଟଲିଷ୍ଟ 60 ଟୁ 70% କୁକ୍ ହେଇଯିବ। ସୋ ଏଠି ମୁଁ ବାଇଗଣକୁ ବି ବଡ଼ ବଡ଼ ପିସ୍ରେ କାଟି ନେଇଛି ଆଉ ଛୁଇଁ ଗୁଡ଼ା ବି ଚୋପା ଛଡ଼େଇକି ଭଲ ଭାବରେ କାଟି ନେଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ 10 ମିନିଟ୍ ଖଣ୍ଡେ ବତୁରିବା ପାଇଁ ଛାଡ଼ି ଦେଇଥିଲି। ତାପରେ 15ଟି ଖଣ୍ଡେ ରସୁଣ ଆ ଦେହରେ ମୁଁ ଦେଇକି ୟାକୁ ଏବେ ଭଲକି ମୁଁ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, କେତେ ପ୍ଲେନ୍ ପୁରା ଗ୍ରାଇଣ୍ଡ କରାହେଇଛି। ତ ସେଇଭଳିଆ ଆପଣ ପୁରା ପ୍ଲେନ୍ ଆକୁ ଗ୍ରାଇଣ୍ଡ କରିବେ, ଯେମିତି କିଛି ବି ଖଦଡ଼ା ଅଂଶ ରହିବନି। ଏବେ ଚାଲନ୍ତୁ ଦେଖିନେବା ଆଳୁ ଗୁଡ଼ା ଆମର କେତିକି ସିଝିଛି। ଆଳୁକୁ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି ସିଝିବା ପାଇଁ। ତ ସେ 50% ଆଟଲିଷ୍ଟ କୁକ୍ ହେଇଯାଇଛି। ତ ଏଥିରେ ଆମେ ଏବେ ଛୁଇଁ ଆଉ ବାଇଗଣକୁ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଘୋଡ଼େଇ ନେବା। ତା ଭିତରେ ମୁଁ ଏଠି ପୁରା ଗୋଟେ ପିଆଜକୁ କାଟି ନେଇଯାଇଛି ଆଉ ଟମାଟରକୁ ବି କାଟି ନେଇଯାଇଛି। ଆଉ ମଝିରେ ମଝିରେ ମୁଁ ଛୁଇଁ ଆଉ ଆଳୁକୁ ଚେକ୍ କରୁଛି। ଏଠି ଦେଖନ୍ତୁ, ମୋର ଛୁଇଁ ଆଉ ଆଳୁ ପୁରା ସିଝିଗଲାଣି ଭଲ ଭାବରେ। ଛୁଇଁ, ଆଳୁ, ବାଇଗଣ ସବୁ ସିଝି ଯାଇଛି। ତ ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ସେହି କଡ଼େଇରେ ମୁଁ ଏଠି କିଛି ତେଲ ନେଇଯାଇଛି। ତାପରେ ଗୋଟେ ପିଆଜକୁ ଚୁନ ଚୁନ କରି କାଟିକି ନେଇଯାଇଛି। ପିଆଜକୁ ଆମେ ଏମିତି ପୁରା ନାଲି ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ନାଲି ହେଇଗଲା ପରେ ଆମେ ସେଇଥିରେ ଆମର ଯେଉଁ ବାଟଣ ରଖିଥିଲେ, ତାକୁ ଆମର ବେସର ବାଟଣ କୁହାଯାଏ, ଯେଉଁଟାକି ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଆମେ ଏଥିରେ ପକାଇଦେବା। ଯେଉଁଟା ଆମେ ଜିରା, ସୋରିଷ, ଲଙ୍କା ସବୁ ବାଟିଥିଲେ, ସେଇ ବାଟଣ ଆମେ ଏଥିରେ ଢାଳିଦେବା। ଢାଳିକି ଟିକେ ହାଲକା ଆମେ କଷିଦେବା, କାହିଁକି ନା ଯଦି ଆକୁ ଆପଣ ଶୁଖିଲା ଶୁଖିଲା କଷିବେ, ତାହେଲେ ସେ ପିତା ଲାଗିବ। ସେଥିପାଇଁ ଏଥିରେ ଟିକେ ପାଣି ଭଲ ଭାବରେ ଦେଇଦେବେ। ସେ ଜାରଟା ଧୋଇକି ଏଠି ମୁଁ ପାଣି ଦେଇଦେଇଛି। ତ ଏବେ ଆକୁ ବହୁତ ଭଲ ଭାବରେ ଦେଖନ୍ତୁ, ମୁଁ କଷି ନେଉଛି। ତ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲା ପରେ ସେଥିରେ ମୁଁ ହଳଦୀ, ଗରମ ମସଲା, ଜିରା ପାଉଡ଼ର ଆଉ କିଛି ଚିକେନ୍ ମସଲା ଏଥିରେ ମୁଁ ଆଡ଼୍ କରିଦେଇଛି। ଚିକେନ୍ ମସଲା ଆଡ଼୍ କଲେ ନା ଟିକେ ବହୁତ ଭଲ ବାସ୍ନା ହେଇଥାଏ ଆଉ ଟେଷ୍ଟ ବି ଭଲ ଲାଗେ। ଆଉ ଧନିଆ ପାଉଡ଼ର, ବାସ୍ ସେତିକି ଏଥିରେ ଆଡ଼୍ କରିବା। ଆଡ଼୍ କଲା ପରେ ଏଥିରେ ମୁଁ ଯେଉଁ କାଢ଼ିକି ଆମେ ରଖିଥିଲେ ଛୁଇଁ, ଆଳୁ, ବାଇଗଣ ସିଝେଇକି, ତାକୁ ଏଥିରେ ମୁଁ ଢାଳି ଦେଇଛି। 1ରୁ 2 ମିନିଟ୍ ଏଠି ଫୁଟିଗଲା ପରେ ସେଥିରେ ଆମେ ଟମାଟର ଗୋଟେ କାଟିକି ପକାଇଦେବା। ମୁଁ ଏଠି ଟମାଟର ପକାଇ ଦେଇଛି। ଏବେ ଆକୁ ଆମେ ଭଲ ଭାବରେ ଘୋଡ଼େଇକି 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ସେଥିରେ ଛୁଙ୍କ ଦେବା ପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। ସେଥିରେ ଟିକେ ତେଲ ନେଇଯାଇଛି। ତେଲ ଗରମ ହେବା ପରେ ସେଥିରେ ମୁଁ କିଛି ଜିରା ପକାଇଛି। ଏଠି ଜିରା ଫୁଟିଗଲା ପରେ ସେଥିରେ ମୁଁ ଦୁଇଟା କଞ୍ଚା ଲଙ୍କା ଆଡ଼୍ କରିବି। କଞ୍ଚା ଲଙ୍କାକୁ ମଝିରୁ କାଟି ନେଇଛି। କଞ୍ଚା ଲଙ୍କା ଆଡ଼୍ କଲେ ତା'ର ଯେଉଁ ବାସ୍ନାରେ ଫ୍ଲେଭର୍ ଭଲ ଆସିବ। ଏଠି କଞ୍ଚା ଲଙ୍କା ଆଡ଼୍ କଲା ପରେ ମୁଁ 4ରୁ 5ଟି ରସୁଣକୁ ଛେଚିକି ଆ ଦେହରେ ମୁଁ ଆଡ଼୍ କରିଦେବି। ଏଠି ରସୁଣ ମୁଁ ଛେଚି ନେଇଯାଇଛି। ଏଥିରେ ମୁଁ ରସୁଣକୁ ଆଡ଼୍ କରିଦେବି ଆଉ ଟିକେ ସମୟ ତାକୁ ମୁଁ ଭାଜିଲା ପରେ ତାକୁ ଭଲ ଭାବରେ ଭାଜି ନେବେ। ଯେତେବେଳେ ରସୁଣର କଞ୍ଚା ସ୍ମେଲ୍ ପଳେଇବ, ତାପରେ ତାକୁ ଆମେ ତରକାରୀ ଦେହରେ ଢାଳିଦେବା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବେ ତାକୁ କିଛି ସମୟ ଆମେ ଫୁଟିବା ପାଇଁ ଦେବା। ସେ କିଛି ସମୟ ଫୁଟିଗଲା ପରେ ଟିକେ ପାଣି ମରିଯିବ। ତାପରେ ମୁଁ ଆଗରୁ କିଛି ବଡ଼ି ଭାଜିକି ରଖିଦେଇଥିଲି, ଯେଉଁ ବଡ଼ିକୁ କି ଏଥିରେ ମୁଁ ପକାଇଦେବି। ବଡ଼ି ଏହାର ଟେଷ୍ଟକୁ ଦୁଇଗୁଣା କରିଦିଏ। ବଡ଼ି ସବୁବେଳେ ଆପଣ ଲାଷ୍ଟରେ ଆଡ଼୍ କରିବେ, ନହେଲେ ବଡ଼ି ବତୁରି ଗଲେ ଏତେ ଭଲ ଲାଗେନି। ଏବେ ଦେଖନ୍ତୁ, ଆମର ୟମ୍ମି ସା ତରକାରୀ ରେଡ଼ି ହେଇଯାଇଛି, ଛୁଇଁ, ଆଳୁ, ବାଇଗଣ, ବଡ଼ି ବେସର ତରକାରୀ। ତାକୁ ଏବେ ମୁଁ ଗୋଟେ ବାଉଲକୁ ଭଲ ଭାବରେ କାଢ଼ି ନେଇଯାଉଛି। ତାପରେ ଆପଣଙ୍କୁ ଦେଖାଉଛି। ଆପଣ ବି ଏଇଭଳି ବନାନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। Thank you for watching. Like and share.